ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ମନୁଷ୍ୟ ଜୀବନରେ ଗାଧୋଇବା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ। ତାହାଦ୍ୱାରା ମଣିଷର ଶରୀର ସ୍ୱଚ୍ଛ ହୋଇଥାଏ। ଶାସ୍ତ୍ର ଅନୁସାରେ ପୋଖରୀରେ, ନଦୀରେ, ସମୁଦ୍ରରେ ଓ ହ୍ରଦରେ ଗାଧୋଇବାର ଅଲଗା ଅଲଗା ନିୟମ କୁହାଯାଇଛି। କେଉଁ ଜଳରେ ଗାଧୋଇଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ। ନିବସ୍ତ୍ର ହୋଇ ଗାଧୋଇବା ସବୁଠାରୁ ପାପ ହୋଇଥାଏ। ଏହା ସହିତ ନିଜର ହାନି ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମେ କାହିଁକି ନିବସ୍ତ୍ର ହୋଇ ଗାଧୋଇବା ନାହିଁ। ଗରୁଡ଼ ପୁରାଣ ଅନୁସାରେ ଗାଧୋଇବା ସମୟରେ ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କର ଆଖପାଖରେ ରହିଥାନ୍ତି ଏବଂ ବସ୍ତ୍ରରୁ ଖସୁଥିବା ଜଳକୁ ଗ୍ରହଣ କରିଥାନ୍ତି। ଏଥିରେ ସେମାନେ ତୃପ୍ତି ହୋଇଥାନ୍ତି। ନିବସ୍ତ୍ର ସ୍ନାନ କରିବା ଦ୍ୱାରା ପିତୃପୁରୁଷମାନେ ଅସନ୍ତୁଷ୍ଟ ହୋଇ ଚାଲିଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତିର ତେଜ, ବଳ, ଧନ ଓ ସୁଖ ନଷ୍ଟ ହୋଇଥାଏ। ବ୍ୟକ୍ତିର ଘରେ ଅଶାନ୍ତି ଲାଗି ରହିବା ସହିତ ବ୍ୟକ୍ତିର ମାନହାନି ମଧ୍ୟ ହୋଇଥାଏ। ଘରର ଉନ୍ନତିରେ ବାଧା ଉପୁଜିଥାଏ। ଘରକୁ ସବୁବେଳେ ଶତ୍ରୁର ଭୟ ଦେଖାଦିଏ। ପରିବାରରେ ବହୁତ କଳି ଝଗଡ଼ା ହେବା ସହିତ ସବୁବେଳେ କାହାର ନା କାହାର ଦେହ ଖରାପ ମଧ୍ୟ ହୋଇଥାଏ। ତେଣୁ ଉଲଗ୍ନ ହୋଇ ସ୍ନାନ କରିବା କଦାପି ଉଚିତ ନୁହେଁ। ପିତୃପୁରୁଷମାନେ ପାଣି ପିଇଲେ ସେମାନେ ବ୍ୟକ୍ତିକୁ ବହୁତ ଆଶୀର୍ବାଦ ଦେବା ସହିତ ପରିବାରର ମଙ୍ଗଳ କାମନା କରିଥାନ୍ତି। ସେମାନେ ତୃପ୍ତି ହେଲେ ଭଗବାନ ସେହି ବ୍ୟକ୍ତିଙ୍କୁ ଆଶାଯାୟୀ ଫଳ ପ୍ରଦାନ କରିଥାନ୍ତି। ଏହାଦ୍ୱାରା ବ୍ୟକ୍ତିର ସବୁ ମନସ୍କାମନା ପୂରଣ ହୋଇଥାଏ। ସେମାନେ ତୃପ୍ତ ହେବା ଦ୍ୱାରା ସେହି ବ୍ୟକ୍ତିର ଘରେ ସବୁବେଳେ ସୁଖ ଓ ଶାନ୍ତି ଲାଗି ରହିଥାଏ। ସେମାନେ ସବୁବେଳେ ଉନ୍ନତି କରିଥାନ୍ତି ଏବଂ ସେମାନେ ସଦା ସର୍ବଦା ସୁଖୀ ରହିଥାନ୍ତି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।